ହ୍ୟାଲୋ my dear friends, ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ଆଜି ଆମେ ବର୍ତ୍ତମାନ ଦେଖିବା ଦ କ୍ୱାଲିଟି ଅଫ୍ ଗଡ୍ ବା ଈଶ୍ୱରଙ୍କର ଗୁଣ ବିଷୟରେ। ତ ବନ୍ଧୁମାନେ, ପ୍ରଥମ ସାମୁଏଲ 1:2 ପଦରେ ବର୍ଣ୍ଣନା କରାଯାଇଛି ବହୁ ସୁନ୍ଦର ଭାବରେ, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭେ ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟକାରୀ କିଏ? ଏହି ସ୍ଥାନରେ ବନ୍ଧୁମାନେ ଆମେ ତିନୋଟି ବିଷୟ ଦେଖିବାକୁ ପାଉଛୁ। ପ୍ରଥମ ବିଷୟ ହେଉଛି ଈଶ୍ୱର ହେଉଛି ନମ୍ବର ୱାନ୍ ଅଫ୍ ଗଡ୍। ଆଉ ଦ୍ୱିତୀୟ ବିଷୟ ହେଉଛି ପବିତ୍ରତାରେ ମଧ୍ୟ ନମ୍ବର ୱାନ୍, ଆଉ ପ୍ରଶଂସା ପାଇବାରେ ମଧ୍ୟ ନମ୍ବର ୱାନ୍, ଯାହାକି ସେଥିପାଇଁ ପ୍ରଭୁ ତୁମେ ପ୍ରଶଂସା ପାଇବ, କାରଣ ତୁମେ ଆଶ୍ଚର୍ଯ୍ୟ କ୍ରିୟାକାରୀ। ଏଭ୍ରିଥିଙ୍ଗ is possible, କାରଣ ପ୍ରଭୁ ତୁମ ଦୃଷ୍ଟିରେ ସବୁକିଛି ସମ୍ଭବ। ଆଜି ଆମେ ଏହି ସ୍ଥାନରେ ଦେଖୁଛୁ ପ୍ରଭୁଙ୍କର ଗୁଣ ବିଷୟରେ। ବନ୍ଧୁମାନେ, ପ୍ରଭୁ ହେଉଛନ୍ତି ନମ୍ବର ୱାନ୍, କାରଣ ତାଙ୍କ ତୁଲ୍ୟ କେହି ମଧ୍ୟ ଜଗତରେ ପ୍ରଭୁ ନାହାନ୍ତି। ଏଭ୍ରି ୱାନ୍ is zero, ଆମର ପ୍ରଭୁ ହେଉଛି ନମ୍ବର ୱାନ୍। ତ ବନ୍ଧୁମାନେ, ଆଜି ଏହି ଈଶ୍ୱର ସର୍ବଶକ୍ତିମାନ ଈଶ୍ୱର ନର ରୂପ ଧାରଣ କଲେ କେବଳ ଆମମାନଙ୍କ ପାଇଁ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ। ଆଉ ପ୍ରଥମ ଯୋହନ 4:8 ପଦରେ ବର୍ଣ୍ଣନା କରାଯାଇଛି, ଯାହା କୁହେ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଚିନ୍ତା କରିବା, ଯାହା ପାଖରେ ଈଶ୍ୱରଙ୍କର ପ୍ରେମ ନାହିଁ ବା ଈଶ୍ୱରଙ୍କୁ ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କିମ୍ବା ଈଶ୍ୱର ତାଙ୍କଠି ତା ହୃଦୟରେ କଦାପି ମଧ୍ୟ ବାସ କରିବେ ନାହିଁ। ପ୍ରଥମ ବିଷୟ ଆମେ ପ୍ରେମ ବିଷୟ ଆଜି ଦେଖୁଛୁ, କାରଣ ଈଶ୍ୱର ହେଉଛନ୍ତି ପ୍ରେମ, ଆଉ ପ୍ରେମରେ ଈଶ୍ୱର ବାସ କରନ୍ତି। ଯଦି ଆମର ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ନାହିଁ, ଆମର ସାହି ପଡ଼ିଶା ଲୋକମାନଙ୍କ ପ୍ରତି ଯଦି ଆମର ପ୍ରେମ ନାହିଁ, ଆଉ ପ୍ରେମର ଗୁଣ ଯଦି ଆମ ହୃଦୟ ମଧ୍ୟରେ ନାହିଁ, ଅନ୍ୟ ଗୁଣ ଅଛି, ତାହେଲେ ଆମେ ଈଶ୍ୱରଙ୍କୁ ଜାଣିନୁ ଏପର୍ଯ୍ୟନ୍ତ। ତ ବନ୍ଧୁମାନେ, ଈଶ୍ୱର କହନ୍ତି, ମୋର ଗୁଣ ହେଉଛି ପ୍ରେମ, ତୁମେ ପରସ୍ପରକୁ ପ୍ରେମ କର, ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏବଂ ତୁମେ ମୋତେ ପ୍ରେମ କର। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରୁ, ଆମେ କାହାକୁ ପ୍ରେମ କରୁଛୁ ଏ ଜଗତରେ? ଈଶ୍ୱରଙ୍କୁ ପ୍ରେମ କରୁଛୁ ନା ନିଜକୁ ପ୍ରେମ କରୁଛୁ? ତ ବନ୍ଧୁମାନେ, ଦିନେ ଜଣେ ଯୁବକ ମାନେ ଅନାଥ, କିନ୍ତୁ ସେ ବହୁତ ଚେଷ୍ଟା କରୁଥିଲା ଆଗକୁ ବଢ଼ିବା ପାଇଁ, ଆଉ ତା'ର ସାହାଯ୍ୟକାରୀ ବୋଲି କେହି ନଥିଲା। ବହୁତ ଚେଷ୍ଟା କଲା କିଛି କରିବା ପାଇଁ, କିନ୍ତୁ ବନ୍ଧୁମାନେ ଆଉ ଗଉଡ଼ ପିଲା, ଆଉ ଶେଷରେ ସେ ଗାଈ ଚରାଇବାକୁ ବାଧ୍ୟ ହେଲା। ଆଉ ତା'ର ବାପା ମା ବୋଲି କେହି ନଥିଲେ, ଆଉ ସେ ଏପରି ଭାବରେ ଗାଈମାନଙ୍କୁ ସେ ଆଟ୍ରାକ୍ସନ୍ କରୁଥିଲା, କାରଣ ସେ ସମସ୍ତଙ୍କ ଗାଈମାନଙ୍କର ମଧ୍ୟ ନାମ ସେ ରଖିଥିଲା। ଆଉ ଯେତେବେଳେ ସେ ଯାହାକି ଝୁମୁରି ଭାବନା କରି ଡାକେ, ଗାଈ ପଳେଇ ଆସେ। ଏମିତି କିଛି ତା ଜୀବନରେ ଘଟିଲା। ସେ ଦୈନିକ ସେ ଚିନ୍ତା କଲା, ମୋ ପାଖରେ ଯେଉଁ କ୍ୱାଲିଟି ଅଛି, ଗୁଣ ଅଛି, ମନୁଷ୍ୟମାନେ ଜାଣିପାରୁନାହାନ୍ତି, କିନ୍ତୁ ପଶୁମାନେ ଜାଣିପାରୁଛନ୍ତି। ତ ଏହି ଗୁଣକୁ ମୁଁ ଦିନେ ଲୋକଙ୍କ ଆଗରେ ପ୍ରକାଶ କରିବି, ତାହେଲେ ମୋତେ ପ୍ରଥମ ଆସନ ଦିଆଯିବ। ତ ବନ୍ଧୁ, ଦିନେ ତାର ଦୁର୍ଦିନ ପହଞ୍ଚିଲା ବା ବେଡ୍ ଟାଇମ୍ ଆସିଲା, ଆଉ ଗାଈ ଚରାଉଥିବାର ସମୟରେ ତାଙ୍କର କିଏ ଗୋଟେ ହାଣ୍ଡି ନେଇଗଲା, ଆଉ ସମସ୍ତେ କେସ୍ କଲେ, ଏହି ଗଉଡ଼ ପିଲା ଏହି ନେଇଥିବ ନିଶ୍ଚିତ ଭାବରେ। ତ ବନ୍ଧୁମାନେ, ସେଇଦିନ ସେ ତିନୋଟି ୱାର୍ଡ଼ ଶିଖିଥିଲା, ତିନୋଟି ୱାର୍ଡ଼ ଶିଖିଥିଲା, ୟେସ୍, ନୋ, ଅଲ୍ ରାଇଟ୍। ଆଉ ସେ ଭାବୁଥିଲା ଏଇ ତିନୋଟି ୱାର୍ଡ଼ ଦ୍ୱାରା ସିଏ ସମସ୍ତଙ୍କୁ ଚକିତ କରିବ। ଆଉ ସେଇଦିନ ସେ ଜାଣିନଥିଲା ଯେ ତା'ର ବେଡ୍ ଲକ୍, ପ୍ରଥମ ୱାର୍ଡ଼ ସେ ଶିଖିଥିଲା ବହୁତ କଷ୍ଟରେ ୟେସ୍, ଦ୍ୱିତୀୟ ୱାର୍ଡ଼ ଶିଖିଥିଲା ନୋ, ଆଉ ତୃତୀୟ ୱାର୍ଡ଼ ଶିଖିଥିଲା ଅଲ୍ ରାଇଟ୍। ଏ ତିନୋଟି ୱାର୍ଡ଼ ସେ ବହୁତ ଘୋଷିଲା, ଝାଡ଼ା ଗଲେ ମଧ୍ୟ, ବସିଲେ ମଧ୍ୟ, ଖାଇଲେ ମଧ୍ୟ ସବୁବେଳେ ସେ ୟୁଜ୍ କଲା। ଆଉ ସମସ୍ତେ ତା ପୂର୍ବରୁ ସେମାନେ ଚିନ୍ତା କରୁଥିଲେ ଇଏ ଗୌଡ଼ ପିଲାଟା ମେଣ୍ଟାଲ ହେବାକୁ ଯାଉଛି। ଆଉ ସେମାନେ ପକ୍କା ମାନେ ସୋର ହେଇଗଲେ ଯେ ଗୌଡ଼ ପିଲାର ଏକା ଏ କାମ, ସିଏ ଏକା ଚରେଇଛି। ତ ବନ୍ଧୁମାନେ, ପୋଲିସକୁ ସେମାନେ ଡାକିଲେ ଆଉ ପୋଲିସ ଆସିଲା। ପୋଲିସର ପ୍ରଥମ ପ୍ରଶ୍ନ ଥିଲା, ଚରେଇଛୁ? ଏଇ ବ୍ୟକ୍ତି ଶିଖିଛି ୟେସ୍, କ'ଣ କରିବ ବନ୍ଧୁମାନେ, ସାଙ୍ଗେ ସାଙ୍ଗେ ୟେସ୍ ବୋଲି କହିଦେଲା। ଆଉ ସେକେଣ୍ଡ ସେମାନେ ପ୍ରଶ୍ନ କଲେ, ଫେରେଇ ଦେ, ଫେରେଇ ଦେ। ଏଇ ବ୍ୟକ୍ତି ଶିଖିଛି ନୋ ନୋ, ତାହା ବି କହିଲା। ଆଉ ଶେଷରେ ସେମାନେ କହିଲେ ଥାନାକୁ ଚା। ବ୍ୟକ୍ତି ଶିଖିଛି ଲାଷ୍ଟରେ ଯାହାକି ଅଲ୍ ରାଇଟ୍। ଆଉ ସେ ବିଚରା ଅର୍ଥ ନ ଜାଣି ସେ ସେଇଦିନ ଥାନାକୁ ଗଲା। ଆଜି ଅନେକ ଆମେ ଭାବୁଛୁ ଈଶ୍ୱରଙ୍କର ଗୁଣ ଆମ ପାଖରେ ଅଛି। ତ ବନ୍ଧୁମାନେ, ଈଶ୍ୱରଙ୍କର ଗୁଣ ଆମ ପାଖରେ ସବୁ ଗୁଣ ଅଛି। ମେକାନିକ ଗୁଣ ଅଛି, କାର୍ ତିଆରି କରିବା ଗୁଣ ହଉ, ସବୁ କିଛି ଗୁଣ ଅଛି ଆମ ପାଖରେ। କିନ୍ତୁ ଯଦି ପ୍ରେମ ଗୁଣ ନାହିଁ, ତାହେଲେ ଈଶ୍ୱର କହିବେ ସେଦିନ ମୁଁ ତୁମକୁ ଜାଣି ନାହିଁ। ତ ବନ୍ଧୁମାନେ, ଈଶ୍ୱରଙ୍କର ଗୁଣ ମଧ୍ୟରୁ ପ୍ରଥମ ଗୁଣ ଆମେ ପାଇବା ଦରକାର ପ୍ରେମ ଗୁଣ। ଆଉ ଦ୍ୱିତୀୟ ଗୁଣ ହେଉଛି ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର। ଏଇ ଚାରୋଟି ଗୁଣ ଆମମାନଙ୍କ ଜୀବନରେ ରହିବା ଦରକାର। ଆଉ ଗୋଟେ ନ୍ୟାୟ ଗୁଣ, ଯାହାକି ଆମେ କାହାକୁ ବିଚାର କରିବା ନାହିଁ, ଈଶ୍ୱର ବିଚାର କରିବେ। କାହା ବିଷୟରେ ଆମେ ଚିନ୍ତା କରିବା ନାହିଁ, ଈଶ୍ୱର ଚିନ୍ତା କରିବେ। କିନ୍ତୁ ଈଶ୍ୱର ଚାହାନ୍ତି ଆମ ପାଖରେ ତାଙ୍କର କ୍ୱାଲିଟି ରହୁ। ଯଦି ଏ ଜଗତର ସବୁ ଜ୍ଞାନ ଯଦି ଆମର କ୍ୱାଲିଟି ଅଛି, ଆମ ପାଖରେ ସବୁ କ୍ୱାଲିଟି ପୂର୍ଣ୍ଣ ଅଛି, କିନ୍ତୁ ଈଶ୍ୱରଙ୍କର ଗୁଣ ଯଦି ଗୋଟେ ମଧ୍ୟ କ୍ୱାଲିଟି ଆମ ଜୀବନରେ ନାହିଁ, ତାହେଲେ ଆମର ବେଡ୍ ଲକ୍। ଆମେ ଈଶ୍ୱରଙ୍କୁ ଜାଣିଛୁ କିନ୍ତୁ ଆମେ ଫଳ ଫଳି ପାରିବା ନାହିଁ। ଈଶ୍ୱରଙ୍କୁ କେବଳ ଆମେ ନାମକରଣ କରୁଥିବା, ନାମ ଧରୁଥିବା, କିନ୍ତୁ ଈଶ୍ୱର ଆମ ହୃଦୟ ମଧ୍ୟ ରହିବେ ନାହିଁ। ତେଣୁ ବନ୍ଧୁମାନେ, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଏନ୍ଜୟ କରନ୍ତୁ ବା ଭିଡ଼ିଓର ମିନିଂ ବୁଝନ୍ତୁ, ଅନ୍ୟକୁ ବି ସେୟାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେରିତ।